ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ରିଡ଼ିଂ ସେଟର ଫାଷ୍ଟ ଦିନ କାମ ଚାଲିଛି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି କାମ ଚାଲିଛି। ଫାଇନାଲି ମୋ ଡ୍ରିମ୍ ପୂରଣ ହେବାକୁ ଯାଉଛି। ତ ଆପଣ ବି ଏନ୍ଜୟ କରନ୍ତୁ ଭିଡ଼ିଓ। କେମିତି ଲାଗୁଛି ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମାନେ ଦେଖିପାରୁଥିବେ ମିସ୍ତ୍ରୀ ଭାଇ ଆସିକି ପହଞ୍ଚିକି ଆମର ସଫାସୁଫି କରିକି ତାଙ୍କର ଲେବଲିଂ କାମ ଚଲାଉଛନ୍ତି। ମାନେ ୱାଟର ଲେବଲିଂ କାମ, ଯେମିତି ପାଣି କୋଉ ସାଇଡ୍ ଡାଉନ୍ ନ ରହୁ କି କୋଉ ଟାଇମ୍ ହାଇଟ୍ ନ ରହୁ, ଯେମିତି ପାଣି ନ ଜମେ। ତ ସେଥିପାଇଁ ଭାଇ ତାଙ୍କର ମାପିକି ୱାଟର ଲେବୁଲଟାକୁ ମାନେ ମେଣ୍ଟେନ୍ କରୁଛନ୍ତି। ଦେନ୍ ଏଇଟା ସରିଲା ପରେ ବାଲି ଫିଲିଂ ହବ ଆଗକୁ। ହେଇସାରିଲା ପରେ ମାନେ ଢଳେଇ କାମ ଚାଲିବ। ଆଉ ଏପଟେ ଦେଖିପାରୁଥିବେ ଏ ଭାଇ ଜଣେ ସବୁ ମାନେ ଢଳେଇ ଯୋଉଟା ପଡିବ ପାଇଁ ସେ ଯୋଉ ଭେଣ୍ଡା ଭେଣ୍ଡି ଆମର ଯୋଉ କରନ୍ତି, ସେ ଭାଇ ଏପଟେ ତାଙ୍କର ଚଲେଇଛନ୍ତି। ଯେମିତି କି ଆପଣମାନଙ୍କୁ କହିଥିଲି, ଭାଇ ଆମର ବାଲି ଫିଲିଂ କାମ ଆରମ୍ଭ କରିଦେଇଛନ୍ତି। ବାଲି ଫିଲିଂ ସମ୍ପୂର୍ଣ୍ଣ ଭାବରେ ସରିଲେ ମାନେ ଢଳେଇଟା ପଡିବ। ଚାଲନ୍ତୁ ଦେଖିବା କାମ ସରିଲା ପରେ ଢଳେଇଟା କେମିତି କଣ ପଡୁଛି। ଆପଣମାନେ ଦେଖିପାରୁଥିବେ ଏବେ ଢଳେଇ କାମ ଆରମ୍ଭ ହେଇଯାଉଛି। ପ୍ରାୟ 30-40% ଢଳେଇ କାମ ହେଇଗଲାଣି। ତାପରେ ଭାଇ ଭଲସେ ଫିନିସିଂ କରୁଛନ୍ତି, ଯେମିତିକି କୋଉଠି କିଛି ଅସୁବିଧା ନ ରହୁ। ଆଉ ଭାଇଙ୍କର ବହୁତ କାମ ବି ଭଲ। ଯଦି ଆପଣମାନେ ବି ଚାହିଁବେ, ଭାଇଙ୍କର କଣ୍ଟାକ୍ଟ ନମ୍ବର ମୁଁ ଦେଇପାରିବି। ଭାଇ ଆପଣଙ୍କର କାମ ବି କରିପାରିବେ। ଫାଇନାଲି ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ତଳ ଢଳେଇ କାମଟି ସରିଯାଇଛି। ମିସ୍ତ୍ରୀ ଭାଇ ପୁରା ଭଲସେ ଫିନିସିଂ କରୁଛନ୍ତି, ଯେମିତି କିଛି ପ୍ରୋବ୍ଲେମ ନ ହେଇଥାଉ। ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମ କେଶବ ଭାଇ ଯିଏ ମାନେ ସେ ଯେହେତୁ ଟିକେ ବାହାରକୁ ଯାଇଥିଲେ ଭାଇ, ତ ତାଙ୍କ ଏଇ ସନକନେକ୍ଟଟେ ଆଉ ଏଇ ଛୋଟ ପାଇନାପୁଲଟେ ଦେଇକି ମୋତେ ଯାଇଥିଲେ। ତ ଭାଇ କାଲିଠୁ ଆସି ସାରିଛନ୍ତି। ତ ଆଜି ମାନେ ମୋ ଠାରୁ ବିଦାୟ ନେଉଛନ୍ତି। ଆଉ ଫାଇନାଲି ମୁଁ ଦେଖିପାରୁଥିବେ କାମ ପୁରା ଫୁଲି ସରିଯାଇଛି। ଯେହେତୁ ମୁଁ ଟିକେ କାମ ମୋର କ୍ଲାସ୍ ଥିଲା, ପଳେଇଥିଲି। ମୁଁ ଆଉ ଦିନରେ ମାନେ ଭିଡ଼ିଓ କରିପାରୁନଥିଲି। ତ ଏବେ ଆପଣଙ୍କୁ ଦେଖେଇ ଦେଉଛି ଫାଇନାଲ୍ ସରିଯାଇଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲା। ଆପଣମାନେ ଟିକେ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆପଣମାନେ ଅପେକ୍ଷା କରିଥାନ୍ତୁ ନ୍ୟୁ ଭିଡ଼ିଓ ପାଇଁ। ରହିଲି, ଜୟ ଜଗନ୍ନାଥ।